ଫଳକରେ ରହିଯାଇଛି ବସୁଧା ଯୋଜନା। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ପାଇପ୍ ଫାଟି ବାହାରୁଛି ପାଣି, ଦେଖଣାହାରି ସାଜିଛି ପ୍ରଶାସନ। ଗରଦପୁର ବ୍ଲକ ଅନ୍ତର୍ଗତ ବାହାରପୁରରେ ଦେଖିବାକୁ ମିଳିଛି ଏହି ଚିତ୍ର। ଗାଁକୁ ବସୁଧା ଯୋଜନାରେ ପାଣି ପାଇପ୍ ସଂଯୋଗ ହୋଇଛି ସତ, ମାତ୍ର ଲୋକେ ପାଉନାହାନ୍ତି ପାଣି। ଡାହାଳପୁର ବାଘୁଣୀ ପୋଲ ଉପରେ ପାଇପ୍ ଫାଟି ଏଭଳି ପାଣି ବାହାରୁଛି। ଏନେ ବିଭାଗୀୟ ଯନ୍ତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କଲେ ବି କାର୍ଯ୍ୟ ହେଉନଥିବା କହିଛନ୍ତି ଗ୍ରାମବାସୀ। ପାଣି କୋଉ ସ୍ଥାନକୁ ଯାଉନି, ପାଣି ତ ଏଇଠି ସବୁ ଯାକ ପଳାଉଛି ବାହାରକୁ, ଆଉ ରାସ୍ତା ଉପରେ ପାଣି ଯାଏ ଚଳିଲା କ'ଣ? ପାଣି ଟ୍ୟୁବ୍ୱେଲ୍ ଉପରେ ଯେତିକି ପାଣି ଆସୁଛି ସେତିକି ଚଳୁଛନ୍ତି, ସେ ପାଣିଟା କିଛି କାମ କରୁନି। ତ ବର୍ଷା ହେଲା ବନ୍ଦ ଥିଲା, ଏବେ ଲାଇନ୍ ଦିଆହେଲା, ଏବେ କାହିଁକି ଚାଲିଲା ବେଳକୁ ଏ ପ୍ରକାର ଏଇଠି ପୋଲ ଉପରେ ଫୁଟା ହେଇଯାଇଛି, ତାପରେ ପାଣି ସବୁ ଯାକ ରାସ୍ତା ଉପରେ ଚାଲିଛି। ଆଉ ସରପଞ୍ଚକୁ କୁହାହେଇଛି, ଆଗ ସରପଞ୍ଚ ଆମର ଏବେ ନୂଆ ସରପଞ୍ଚ ସମସ୍ତଙ୍କୁ କୁହାହେଉଛି, ବିଡ଼ିଓକୁ ଯାଇ କହିଥିଲେ, କିନ୍ତୁ କେହି ଶୁଣୁନାହାନ୍ତି କିଛି। ଆଉ ଘରକୁ ପାଣି ପାଇପ୍ ସଂଯୋଗ କଥା ତ ଦୂରର କଥା, ଷ୍ଟାଣ୍ଡ ପୋଷ୍ଟକୁ ବି ପହଞ୍ଚୁନି ପାଣି। ନିମ୍ନମାନର ପାଇପ୍ ଯୋଗୁଁ ପାଇପ୍ ଫାଟି ଗାଁ ରାସ୍ତାରେ ପାଣି ଖେଳୁଛି। ସେପଟେ ଗାଁରେ ଥିବା ନଳକୂପଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ପ୍ରାୟ। ନୂତନ ଭାବେ ନିର୍ମାଣ କରାଯାଇଥିବା ଗଭୀର ନଳକୂପରୁ ପାଣି ବାହାରୁନଥିବା ବେଳେ ଅନ୍ୟ ନଳକୂପଗୁଡ଼ିକ ମରାମତି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏପଟେ ପାଇପ୍ ପାଣି ଯୋଗାଣରେ ବାଧା ସୃଷ୍ଟି ହେଉଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏନେ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲୁ, ତେବେ ତୁରନ୍ତ ଘଟଣାର ଯାଞ୍ଚ କରାଯାଇ ତଦନ୍ତ ହେବ ବୋଲି ସେ କହିଛନ୍ତି। ଯେଉଁ ଟ୍ୟୁବ୍ୱେଲ୍ଟା ଏଠି ନୂଆ ଟ୍ୟୁବ୍ୱେଲ୍ଟା ବସିଛି, ବସିଲା ଦିନଠାରୁ ବସିଲା ପରେ ପରେ ସେମାନେ ଯେତେବେଳେ ବସିକିରି ପଳେଇଗଲେ, ପଳେଇଗଲା ପରେ ପାଣି ଆଉ ବିଲକୁଲ ବାହାରିଲାନି। ତାଙ୍କ ଯେଇକି ଅଧିକାରୀଙ୍କୁ ଜଣେଇଲୁ, ଜଣେଇଲା ପରେ କହିଲେ ହଁ ହେଇଯିବ ବୋଲି। ଦୁଇ ଚାରି ବର୍ଷ ହେଲା ନୂଆ ଟ୍ୟୁବ୍ୱେଲ୍ଟା ସାର୍ କିଛି ହେଇପାରୁନି, ପାଣି ବି ଟ୍ୟୁବ୍ ବାହାରୁନି, ମାରି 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 ଦୁଇ ଚାରି ବାଲ୍ଟି ପାଣି ବାହାରିବ, ତାପରେ ବିଲକୁଲ ବାହାରିବନି। ପାଣି ମଣିଷ ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ଏହା ପାଇଁ ରାତି ପାହିଲେ କରିବାକୁ ପଡ଼ୁଛି ସଂଘର୍ଷ। ଏଠି ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ, କେବେ ଅଞ୍ଚଳବାସୀ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ? କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।